ରଘୁନାଥ ବେଶ ନ କରିବାରେ କିଏ ସେ କଳାପାହାଡ଼? ଓଡ଼ିଆ ଅସ୍ମିତା ଉପରେ କାହିଁକି ପ୍ରହାର କରୁଛନ୍ତି ରାଜ୍ୟ ସରକାର? କାହିଁକି ପରିଚାଳନା କମିଟି ବୈଠକରେ ରଘୁନାଥ ବେଶ ସମ୍ପର୍କରେ ହେଉନାହିଁ ଆଲୋଚନା? ଦୀର୍ଘ 119 ବର୍ଷ ପରେ ବି କାହିଁକି ଅନୁଷ୍ଠିତ ହେଉନାହିଁ ଦୁର୍ଲଭ ରଘୁନାଥ ବେଶ? 24 ବର୍ଷ ସ୍ଥିର ସରକାର ସମୟରେ କାହିଁକି ଏହି ବେଶ ଅନୁଷ୍ଠିତ କରିବାକୁ ଡରୁଛନ୍ତି ରାଜ୍ୟ ସରକାର? ଏସବୁକୁ ନେଇ ସୃଷ୍ଟି ହୋଇଛି ଅନେକ ଅସମାହିତ ପ୍ରଶ୍ନ। 1905 ମସିହାରେ ଶେଷ ଥର ପାଇଁ ମହାପ୍ରଭୁଙ୍କ ରଘୁନାଥ ବେଶ ଅନୁଷ୍ଠିତ ହୋଇଥିବା ବେଳେ ଆଜିକୁ 119 ବର୍ଷ ହେବ ଶ୍ରୀମନ୍ଦିରରେ ହୋଇନାହିଁ ରଘୁନାଥ ବେଶ। ପୁଷ୍ୟା ନକ୍ଷତ୍ର ଯୁକ୍ତ ତିଥିରେ ରାମାଭିଷେକ ଦିନ ଶ୍ରୀମନ୍ଦିରରେ ରଘୁନାଥ ବେଶ ଅନୁଷ୍ଠିତ ହେବାର ପରମ୍ପରା ରହିଥିବା ବେଳେ ଦୁର୍ଲଭ ନାଗାର୍ଜୁନ ବେଶ ଭଳି ପବିତ୍ର ଏହି ବେଶ ହୀରା ନୀଳା ମୋତି ମାଣିକ୍ୟ ସୁନା ଭଳି ଦୁର୍ଲଭ ଅଳଙ୍କାରରେ ସଜେଇ ହୋଇଥାନ୍ତି ଶ୍ରୀରାମ। ରତ୍ନ ସିଂହାସନ ଠାରୁ କଳାହାଟ ଦ୍ୱାର ପର୍ଯ୍ୟନ୍ତ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଦରବାର ଲାଗିଥିବା ବେଳେ ରତ୍ନ ସିଂହାସନ ଭଳି କାଠ ନିର୍ମିତ ଆଉ ଏକ ସିଂହାସନରେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ସୁନା ଅଳଙ୍କାରରେ ସଜେଇ ହୋଇଥାନ୍ତି। ହନୁମାନ ବିଭୀଷଣ ନଳ ନୀଳ ରାଜପରିଷଦଙ୍କ ସହ ମୁନି ଋଷି ରୂପା ଖଚିତ ଅଳଙ୍କାରରେ ସଜେଇ ହୋଇଥାନ୍ତି। ଲକ୍ଷ୍ମୀ ପ୍ରତିମା ସୀତା ରୂପେ କୂଳରେ ସ୍ଥାନ ପାଇଥାନ୍ତି। ନୀତି ବହୁ ପୂର୍ବକାଳର ନୀତି, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ରଘୁନାଥ ବେଶ ପ୍ରଖ୍ୟାତ ବେଶ ଥିଲା, ଯାହା 1905 ମସିହା ପରେ ଆଉ ରଘୁନାଥ ବେଶ ପୁଷ୍ୟା ନକ୍ଷତ୍ର ସଂଯୁକ୍ତ ଯେତେବେଳେ ମହାପ୍ରଭୁଙ୍କର ଅଭିଷେକ ହୋଇଥାଏ ସେ ସମୟରେ ହୁଅନ୍ତି, ତାହା ଏବେ ଆଉ ହୋଇପାରୁନାହିଁ। ତଥାପି ଆମେ ମଧ୍ୟ ଆପଣମାନଙ୍କ ଜରିଆରେ ଅନୁରୋଧ କରିବା, ପରବର୍ତ୍ତୀ ପର୍ଯ୍ୟାୟରେ ନିହାତି ମଧ୍ୟ ପ୍ରଚଳିତ ହେବା କଥା ମହାପ୍ରଭୁଙ୍କର ପ୍ରଖ୍ୟାତ ନୀତି। ମହାପ୍ରଭୁଙ୍କର ଏଇ ଯେଉଁ ବିଷୟ, ମହାପ୍ରଭୁଙ୍କ ବେଶ, ଇଏ ନିହାତି ହେବା ଦରକାର। ଏବଂ ମହାପ୍ରଭୁଙ୍କର ଏଇ ବେଶ, ମହାପ୍ରଭୁ ବେଶ ପ୍ରିୟ, ତେଣୁ ମହାପ୍ରଭୁଙ୍କୁ ବେଶ କରେଇଲେ ଆଜିର ସରକାର ବା ମାନନୀୟ ସମ୍ମାନ୍ୟ ଶ୍ରୀ ନବୀନ ବାବୁ ଯେଉଁଭଳି ଭାବରେ ଜଗନ୍ନାଥଙ୍କୁ ଗୁରୁତ୍ୱ ଦେଇଛନ୍ତି, ତେଣୁ ଆମେ ତାଙ୍କୁ ଅନୁରୋଧ କରିବୁ ସେ ୟା ଉପରେ ମଧ୍ୟ ଟିକିଏ ଫୋକସ୍ ଦିଅନ୍ତୁ ଏବଂ ମହାପ୍ରଭୁଙ୍କ ଅପୂର୍ବ ବେଶ ହେଉ, ଗୋଟେ ନାଁ ଯଶ ରହୁ ଏବଂ ଭକ୍ତମାନଙ୍କୁ ଦର୍ଶନ କରି କୃତାର୍ଥ ଲାଭ କରନ୍ତୁ। ସେପଟେ 1577 ମସିହାରୁ 1905 ମସିହା ମଧ୍ୟରେ 9 ଥର ଏହି ବେଶ ହୋଇଥିବା ବେଳେ ସ୍ୱାଧୀନତା ପରଠାରୁ କୌଣସି ସରକାର ଏହି ବେଶ ଅନୁଷ୍ଠିତ କରିନାହାନ୍ତି। ଦୁର୍ଲଭ ରଘୁନାଥ ବେଶ ପାଇଁ ପର୍ଯ୍ୟାପ୍ତ ପରିମାଣର ସୁନା ଅଳଙ୍କାର ଶ୍ରୀମନ୍ଦିର ଭିତର ରତ୍ନ ଭଣ୍ଡାର ରହିଥିବା ବେଳେ ରାଜ୍ୟ ସରକାର ମଧ୍ୟ ଏହାକୁ ନେଇ ବିବାଦରେ ଅଛନ୍ତି। ଅନ୍ୟପଟେ ମହାପ୍ରଭୁଙ୍କ ଇଚ୍ଛା ହେଲେ ରଘୁନାଥ ବେଶ ହେବ କହି ପ୍ରସଙ୍ଗକୁ ଅତି ହାଲୁକା ଭାବେ ନେଇଛନ୍ତି ପରିଚାଳନା କମିଟି ସଦସ୍ୟ ଜଗନ୍ନାଥ କର। ରଘୁନାଥ ବେଶର ସମସ୍ତ ରତ୍ନ ଅଳଙ୍କାର ଓ ସୁନା ଗହଣା ଭିତର ରତ୍ନ ଭଣ୍ଡାରରେ ସେତେବେଳେ ଗଚ୍ଛିତ ଥିଲା, ବର୍ତ୍ତମାନ ସେ ରତ୍ନ ଅଳଙ୍କାର ଗଚ୍ଛିତ ଅଛି କି ନାହିଁ ତାହା ବର୍ତ୍ତମାନ କୋଟି କୋଟି ଭକ୍ତମାନେ ଅନ୍ଧାରରେ ଅଛନ୍ତି। ରାଜ୍ୟ ସରକାର ରତ୍ନ ଭଣ୍ଡାର ଖୋଲିବେ ଖୋଲିବେ ବୋଲି କହୁଛନ୍ତି, କିନ୍ତୁ ଖୋଲୁନାହାନ୍ତି। ଭକ୍ତମାନଙ୍କର ସନ୍ଦେହ ଦିନକୁ ଦିନ ବଢ଼ିବାରେ ଲାଗିଛି। ରଘୁନାଥ ବେଶର ସବୁ ଜିନିଷ ଚୋରି ହୋଇଯାଇଛି ଆଜ୍ଞା, ବେଶ ହେବ କେମିତିକା? ଲୁଟ୍ ହେଇଛି ପରା, ଆପଣଙ୍କୁ କହୁଛୁ ଆମ ଆଖି ଆଗରେ ଲୁଟ୍ ହେଇଛି। ତ ଆମେ ସତ କହୁଥିବା ଜିନିଷଟାକୁ ଆପଣ ମାନେ ମିଛ କରିଦେଲେ କେମିତି ହେବ? ରଘୁନାଥ ବେଶ ହେଇପାରିବନି ଆଉ। ରଘୁନାଥ ବେଶ ପାଇଁକା ଯେଉଁ ଜିନିଷ ଦରକାର ସବୁ ଲୁଟ୍ ହେଇଯାଇଛି ଆଜ୍ଞା, ସେ ଜିନିଷ ଆଉ ନାହିଁ। ଆଉ ମୁଁ ଚ୍ୟାଲେଞ୍ଜ ଦେଇ କହୁଛେ ସେ ଜିନିଷ ଯେତେବେଳେ ଯଦି ବି ଖୋଲନ୍ତି ସରକାର, ଆପଣ ଦେଖିବେ ସେ ଜିନିଷ ଆଉ ନାହିଁ। ତା ଭିତରେ ଧରା ପଡ଼ିଯିବ ରତ୍ନମୁଣ୍ଡାରେ ନ ଖୋଲିବା ପଛର କାରଣ ହେଉଛି ରଘୁନାଥ ବେଶ କରିପାରୁନାହାନ୍ତି। ତେଣୁ ରଘୁନାଥ ବେଶ ରତ୍ନମୁଣ୍ଡାରେ ଖୋଲିବା ସହିତ ସମ୍ପୂର୍ଣ୍ଣ ଭାବେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତେଣୁ ଏ ବେଶ ନ କରିବା ପଛରେ ଆଙ୍କର ବିଫଳତା ହିଁ ଦାୟୀ। ଭାବୁଛନ୍ତି ଯେଉଁ ଆମେ ସ୍ଥିର ସରକାର ଦେଇଛୁ, ଲୋକଙ୍କୁ ବଳିଷ୍ଠ ସରକାର ଦେଇଛୁ, ତେଣୁ ତମେ ତ ଗୋଟେ ଛୋଟିଆ କାର୍ଯ୍ୟରେ କରିପାରୁନ, ଏହା ନିଶ୍ଚିତ ଭାବେ ଓଡ଼ିଆ ଅସ୍ମିତାର ପ୍ରତି ଏକ ନିଶ୍ଚିତ ଭାବେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଆମେ ତ ଆଗ ଆମେ ନିହାତି ଭାବରେ ପ୍ରାଧାନ୍ୟ ଦେବ, ଯେଉଁଟା ଆମର ପ୍ରତିଦିନ ଅଳଙ୍କାର ସେଇଟା ଆଗ ସୁରକ୍ଷିତ ହେବା ଦରକାର। ତା ଦେହରେ କିଛି କିଛି ଡିଫେକ୍ଟ ବାହାରିଲାଣି, ତାକୁ ଆମେ ସୁରକ୍ଷିତ କରିସାରିଲା ପରେ ତମେ ଆମେ ଆଗକୁ ଯିବା। ଆଉ ରଘୁନାଥ ବେଶ ଗୋଟେ ଛୋଟିଆ ବେଶ ନୁହଁ, ବହୁତ ବଡ଼ ବେଶ। ଏ ବେଶ ସମସ୍ତ ଅଳଙ୍କାର ଲାଗି ହୁଏ, ଆଉ ଅଳଙ୍କାର ଲାଗିବ ବୋଲି କିଏ ଆଜି ପର୍ଯ୍ୟନ୍ତ ସେ ଅଳଙ୍କାରକୁ ଦେଖିଛି, ଏଇ ନେତ୍ର ଆଖି ପାଖ ଆଖି ଦେଖିପାରିଛି ଯେ ତାଙ୍କର ଇଚ୍ଛା ନହେଲେ ଏଇ ରଘୁନାଥ ବେଶ ପରିବାର କାହାର ଅଧିକାର ନାହିଁ। ରତ୍ନ ଚୋରି ଭୟରେ ଭିତର ରତ୍ନ ଭଣ୍ଡାର ନ ଖୋଲି ଦୁର୍ଲଭ ରଘୁନାଥ ବେଶ ଅନୁଷ୍ଠିତ ନ କରାଇବାକୁ ରାଜ୍ୟ ସରକାର ଷଡ଼ଯନ୍ତ୍ର କରି ଭକ୍ତଙ୍କ ଭାବାବେଗକୁ ଆଘାତ ପହଞ୍ଚାଉଥିବା ସାଧାରଣରେ ଚର୍ଚ୍ଚା ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକ୍ରମ ପରିଡ଼ା, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଆଇଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।